ଟ୍ୱିନ୍ ସିଟିରେ ପ୍ରଭାବ ପଡ଼ିଛି ବାତ୍ୟା ଜବାତ। କଟକରେ କାଲିଠୁ ଲଗାଣ ବର୍ଷା ହୋଇଥିବା ବେଳେ ଆଜି ଝିପ୍ ଝିପ୍ ବର୍ଷା ସାଙ୍ଗକୁ କୋହଲା ପାଗ ଦେଖିବାକୁ ମିଳିଛି। ମଝିରେ ମଝିରେ କୋହଲା ପବନ ମଧ୍ୟ ପ୍ରବାହିତ ହେଉଛି। ବର୍ତ୍ତମାନ ଓଡ଼ିଶାରୁ ବାତ୍ୟାର ବିପଦ ଟଳି ଯାଇଥିବା ବେଳେ ଆସନ୍ତା ଦୁଇ ଦିନ ବର୍ଷା ଲାଗିରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ବାତ୍ୟାର ପ୍ରଭାବରେ ଲଗାଣ ବର୍ଷାରେ କଟକରେ ଜନଜୀବନ ପ୍ରଭାବିତ ହୋଇଛି। ସହରର କିଛି ତଳି ଅଞ୍ଚଳରେ ଜଳମଗ୍ନ ଭଳି ସମସ୍ୟା ସୃଷ୍ଟି ହୋଇଛି। ମୁଖ୍ୟ ରାସ୍ତା ଗଳିକନ୍ଦି ରାସ୍ତା ଘରେ ପାଣି ପଶି ଯାଇଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ଏବେ ଜଳ ନିଷ୍କାସନ ପାଇଁ ମହାନଗର ନିଗମ ପକ୍ଷରୁ ମଟର ପମ୍ପ ଲଗାଯାଇ ଜଳମଗ୍ନ ସ୍ଥାନରୁ ପାଣି ନିଷ୍କାସିତ କରାଯାଉଛି। ଗତକାଲିଠାରୁ ବର୍ଷା ଜାରି ରହିଥିବାରୁ ସହରର ଦୋକାନ ବଜାରରେ ବ୍ୟବସାୟ ମଧ୍ୟ ପ୍ରଭାବିତ ହୋଇଛି। ଆସନ୍ତା କାଲି ପର୍ଯ୍ୟନ୍ତ ବର୍ଷା ଲାଗିରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମ୍ୟାପ ଟିଭି।